हाय सांगमाने मु विनोद स्वागत करुच्ची आपण मानक मोर यूट्यूब चैनल को ओडिशा इन्वेस्टर्स आउट ट्रेडर्स को सांगमाने आज आम जानिबा स्टॉक मार्केट विषय रे किछि साधारण जिनिस जाहाकु कि गोटे इन्वेस्टर जानिबा आवश्यक जमिति स्टॉक एक्सचेंज आम इंडिया रो दुईटी गुरुत्वपूर्ण स्टॉक एक्सचेंज बीएसई एनएसई बॉम्बे स्टॉक एक्सचेंज एनएसई नेशनल स्टॉक एक्सचेंज तो बॉम्बे स्टॉक एक्सचेंज एशियार सर्वप्रथम स्टॉक एक्सचेंज जहाँकि गोटे भल कथा तो बॉम्बे स्टॉक एक्सचेंज 9 जुलाई 1875 मसीह आरंभ करा सेमिति एनएसई नेशनल स्टॉक एक्सचेंज 1994 मसीह आरंभ करा ଏହା ବ୍ୟତୀତ ଆହୁରି ବିଭିନ୍ନ ପ୍ରକାରର ଷ୍ଟକ୍ ଏକ୍ସଚେଞ୍ଜ ଅଛି ଯେମିତି ଆମର ଓଡ଼ିଶାରେ ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜ ଅଛି ତ ବିଏସ୍ଆଇ ଏନ୍ଏସ୍ଆଇ କିଛି ଷ୍ଟକ୍ ଏକ୍ସଚେଞ୍ଜକୁ ମ୍ୟାନେଜ କରିବା ପାଇଁ ଆମେ ୟୁଜ୍ କରୁ କି ଗଭର୍ଣ୍ଣମେଣ୍ଟ ୟୁଜ୍ କରନ୍ତି ଗଭର୍ଣ୍ଣମେଣ୍ଟର ଯେଉଁ ସଂସ୍ଥା ଅଛି ସେଇଟାକୁ ଆମେ ସେବି କହୁ ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆ ଯେଉଁଟାକି 1992ରେ ଆରମ୍ଭ କରାଯାଇଥିଲା ତ ସେବିର କାମ ସେବି ଇନଭେଷ୍ଟର ମାନଙ୍କର ପଇସା ଫଣ୍ଡ କେମିତି ଭଲରେ ଇନଭେଷ୍ଟ ହେଇପାରିବ କେମିତି ସିକ୍ୟୁରିଟି ଅଧିକ ଇନକ୍ରିଜ୍ ହେଇପାରିବ ସିକ୍ୟୁରିଟି ଇମ୍ପ୍ରୁଭ୍ ହେଇପାରିବ ସେଥିପାଇଁ ସେମାନେ ଗଭର୍ଣ୍ଣମେଣ୍ଟ ସେବିର ୟୁଜ୍ କରନ୍ତି ତ ନେକ୍ସଟ ଆମେ ଜାଣିବା ଷ୍ଟକ୍ ଏକ୍ସଚେଞ୍ଜ ବିଷୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ଷ୍ଟକ୍ ଏକ୍ସଚେଞ୍ଜରେ ପୂର୍ବରୁ ଆମେ ମାନୁଆଲି ଇନଭେଷ୍ଟମେଣ୍ଟ କରୁଥିଲେ କି ମାନୁଆଲି ଟ୍ରେଡିଂ କରୁଥିଲେ ଏବେ ଏଇଗୁଡ଼ା ସବୁ ଡିଜିଟାଲି ହେଇଯାଇଛି ଯେମିତି ଆମେ କହିଲେ ଡିଜିଟାଲି ମାନେ ଏବେ ସବୁ ଅନଲାଇନ୍ ବ୍ରୋକର୍ସ ପଳେଇ ଆସୁଛନ୍ତି ଯେମିତିକି ଗ୍ରୋ ହେଇଗଲା ଜିରୋଧା ହେଇଗଲା ଅଫଷ୍ଟକ୍ସ ହେଇଗଲା ତ ଏହା ଦ୍ୱାରା ଆମେମାନେ ଡାଇରେକ୍ଟ ଡିଜିଟାଲି ଷ୍ଟକ୍ ବାଏ କିମ୍ବା ସେଲ୍ କରିପାରୁଛେ ଇନଭେଷ୍ଟିଂ କିମ୍ବା ଟ୍ରେଡିଂ କରିପାରୁଛେ ତ ଆମେ ଜାଣିବା ଇନଭେଷ୍ଟିଂ କେତେ ପ୍ରକାରର ଆମେ କରୁଛେ ଇନଭେଷ୍ଟିଂ ମୁଁ କହିବି ତିନି ପ୍ରକାରର ଇନଭେଷ୍ଟିଂ ଆମେ କରିପାରିବା ଗୋଟେ ହେଲା ଷ୍ଟକ୍ ଉପରେ ଆମେ ଇନଭେଷ୍ଟ କରିପାରିବା ଯୋଉଟାକି ଇକ୍ୱିଟି ମାର୍କେଟ ଉପରେ ଆମେ ଇନଭେଷ୍ଟ କରୁଛେ ଗୋଟେ ଆମେ ମ୍ୟୁଚୁଆଲ ଫଣ୍ଡ ଉପରେ ଇନଭେଷ୍ଟ କରିପାରିବା ଗୋଟେ ଆଇପିଓ ଉପରେ ଇନଭେଷ୍ଟ କରିପାରିବା ତ ଇନଭେଷ୍ଟମେଣ୍ଟରେ ଷ୍ଟକ୍ ଇନଭେଷ୍ଟ କିମ୍ବା ଇକ୍ୱିଟି ମାର୍କେଟ ଇନଭେଷ୍ଟ ଆମେ କାହାକୁ କହିବା ଗୋଟେ କମ୍ପାନୀର ସେୟାର ଆମେ ଡାଇରେକ୍ଟ କିଣି ଡାଇରେକ୍ଟ ବିକିବାକୁ ଆମେ ସେୟାକୁ କିଛି ଲଙ୍ଗ ଟର୍ମ ପାଇଁ ଆମେ ଯଦି କିଣିକିରି କୌଣସି ସେୟାରକୁ ରଖିଲେ ତାପରେ ବିକିଲେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ସେଇଟାକୁ ଆମେ କହିବା ଯୋଉଟାକି ଆମେ ଇକ୍ୱିଟି ମାର୍କେଟରେ କରୁ କିଛି ଲୋକ ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ ବି କରନ୍ତି ବଟ୍ ଆଇ ପ୍ରିଫର ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ତ ନେକ୍ସଟ ଆମେ ଜାଣିବା ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ମ୍ୟୁଚୁଆଲ ଫଣ୍ଡରେ ଆମେ ଇନଭେଷ୍ଟ କଲେ ଆମେ ମ୍ୟୁଚୁଆଲ ଫଣ୍ଡରେ କିଛି ଫଣ୍ଡ ଲଗାଉ ଆମେ ଚାହିଁଲେ ଏସ୍ଆଇପି କରିପାରିବା ନହେଲେ ମ୍ୟୁଚୁଆଲ ଫଣ୍ଡରେ ଡାଇରେକ୍ଟ ଆମାଉଣ୍ଟ କିଛି ଆମେ ୱାନ୍ ଟାଇମ୍ ପେ ମଧ୍ୟ କରିକିରି କିଛି ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବା ତ ତାକୁ ଫଣ୍ଡ ମ୍ୟାନେଜର ମାନେ ମ୍ୟାନେଜ କରନ୍ତି କି କେମିତି ସେ ପଇସାକୁ ସେମାନେ ଗୋଟେ ଭଲ କମ୍ପାନୀରେ ଲଗେଇକିରି ଆପଣମାନଙ୍କୁ ଭଲ ରିଟର୍ଣ୍ଣସ ଦେଇପାରିବେ ଅ, ତ ନେକ୍ସଟ ଆସିବା ଆଇପିଓକୁ ଇନିସିଆଲ ପବ୍ଲିକ ଅଫରିଂ ଆଇପିଓରେ କ'ଣ ହୁଏ ଯେତେବେଳେ ଗୋଟେ ନୂଆ ଷ୍ଟାର୍ଟଅପ୍ ଯେମିତିକି ଆମର ଜୋମାଟୋ ହେଇଗଲା ନିକିଆ ହେଇଗଲା ସେମାନେ ଯେତେବେଳେ ଷ୍ଟକ୍ ମାର୍କେଟରେ ଲିଷ୍ଟ ହେବା ପାଇଁ ପ୍ରଥମେ ଆପ୍ଲାଏ କରନ୍ତି ସେମାନଙ୍କୁ କିଛି ଫଣ୍ଡର ଆବଶ୍ୟକ ହୁଏ ସେ ଫଣ୍ଡରେ ପ୍ରଥମେ ଯେଉଁମାନେ ଇନଭେଷ୍ଟମେଣ୍ଟ କରନ୍ତି ଯଦି ରିଟେଲ କିମ୍ବା ରିଟେଲ ଇନଭେଷ୍ଟର କିମ୍ବା ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଆମେମାନେ ଯେଉଁମାନେ ଇନଭେଷ୍ଟ କରୁ ତାପରେ ସେଟା ଲିଷ୍ଟେଡ ଡେଟ୍ ଆସେ କେବେ ଲିଷ୍ଟ ହେବ ତାପରେ ସେଟା ଷ୍ଟକ୍ ମାର୍କେଟରେ ଲିଷ୍ଟ ହୁଏ ତ ସେତେବେଳେ ଆପଣ ଯାହାଟା ଇନଭେଷ୍ଟମେଣ୍ଟ କରିଥିବେ ସେଗୁଡ଼ା ସବୁ ସେୟାରରେ କନଭର୍ଟ ହେଇଯାଏ ଆଉ ଆପଣଙ୍କୁ ପ୍ରଫିଟ୍ ମିଳେ ତ ସେଇଟାକୁ ଆମେ ଆଇପିଓରେ ଇନଭେଷ୍ଟମେଣ୍ଟ କହିପାରିବା ନେକ୍ସଟ ଆସନ୍ତୁ ଜାଣିବା ଇକ୍ୱିଟି ମାର୍କେଟ ଛାଡ଼ି ମ୍ୟୁଚୁଆଲ ଫଣ୍ଡ ଛାଡ଼ି ଆଇପିଓ ଛାଡ଼ି ଅଲଗା ଦୁଇ ପ୍ରକାରର ଇନଭେଷ୍ଟମେଣ୍ଟ ମଧ୍ୟ ଆମେ କରୁ ଦୁଇ ପ୍ରକାରର ଇନଭେଷ୍ଟମେଣ୍ଟ ତ ଆମେ କହିପାରିବାନି ଆମେ ଟ୍ରେଡିଂ କରୁ କହିପାରିବା କାରଣ କମୋଡିଟି ମାର୍କେଟ ଡେରିଭେଟିଭ ମାର୍କେଟରେ ଲୋକମାନେ ପ୍ରାୟ ଟ୍ରେଡିଂ କରନ୍ତି ହ୍ୱାଟ ଇଜ କମୋଡିଟି ମାର୍କେଟ ଗୋଟେ ର ପ୍ରଡକ୍ଟ ଉପରେ ଆମେ ଯେତେବେଳେ ଇନଭେଷ୍ଟମେଣ୍ଟ କିମ୍ବା ଟ୍ରେଡିଂ କରେ ସେଇଟାକୁ ଆମେ କମୋଡିଟି ମାର୍କେଟ କହିବା ଯେମିତିକି ର ପ୍ରଡକ୍ଟ କାହାକୁ କହିପାରିବା ଯାହାକି ଆମେ ଖାଉଛେ ଯେମିତି ହେଲା ରାଇସ୍ ହେଇଗଲା ଆମର ହ୍ୱିଟ୍ ହେଇଗଲା ତ ଆକୁ ଛାଡ଼ି ଗୋଲ୍ଡ ହେଇଗଲା ଅଏଲ ହେଇଗଲା ଏଗୁଡ଼ା ସବୁ ର ପ୍ରଡକ୍ଟ ଆ ଉପରେ ଆମେ ଇନଭେଷ୍ଟିଂ କିମ୍ବା ଟ୍ରେଡିଂ କରିବା ପାଇଁ ଏଇଟା କମୋଡିଟି ମାର୍କେଟରେ କରାଯାଏ ତ କିଛି କିଛି ବ୍ରୋକର ଆକୁ ଏ ଫ୍ୟାସିଲିଟିସ୍ ଦେଇଛନ୍ତି କିଛି କିଛି ବ୍ରୋକର ଫ୍ୟାସିଲିଟିସ୍ ଦେଇନାହାନ୍ତି ତ ଡେରିଭେଟିଭ ମାର୍କେଟ ଆମେ ନର୍ମାଲି ଆପଣ ଜାଣିଥିବେ ଯଦି ନ ଜାଣିଥିବେ ଆମେ ତା ଉପରେ ନେକ୍ସଟ ବି ଭିଡ଼ିଓ ବନେଇବୁ
ତ ଡେରିଭେଟିଭ ମାର୍କେଟରେ ଫ୍ୟୁଚର ଆଣ୍ଡ ଅପସନ ଉପରେ ଟ୍ରେଡିଂ କରିବାକୁ ସେଟା ଡେରିଭେଟିଭ ମାର୍କେଟ କୁହାଯାଏ। ଫ୍ୟୁଚର ଆଣ୍ଡ ଅପସନ ୱିକଲି ଏକ୍ସପାୟରି ହୁଏ ଆପଣ ଜାଣିଥିବେ। ତ କିଛି କଣ୍ଟ୍ରାକ୍ଟ ବେସିସ୍ ଉପରେ ସେଟା ଫ୍ୟୁଚର ଆଣ୍ଡ ଅପସନରେ ଟ୍ରେଡିଂ କରନ୍ତି ଲୋକମାନେ, ତ ସେଇଟାକୁ ଡେରିଭେଟିଭ ମାର୍କେଟ କୁହାଯାଏ। ନେକ୍ସଟ ଆମେ ଜାଣିବା ଆମେ ଷ୍ଟକ୍ ମାର୍କେଟରେ କେତେ ପ୍ରକାର ଜିନିଷ କରିପାରିବା। ଆପଣ ଜାଣିଲେ ଯେମିତି ଆମେ ଇନଭେଷ୍ଟିଂ କରିପାରିବା, ଟ୍ରେଡିଂ କରିପାରିବା। ଇନଭେଷ୍ଟିଂ ଆମେ କେମିତି କରିପାରିବା? ଷ୍ଟକ୍ କିଣି ବିକି ସେ ଇନଭେଷ୍ଟିଂ କରିପାରିବା, ମ୍ୟୁଚୁଆଲ ଫଣ୍ଡରେ କରିପାରିବା, ଆଇପିଓରେ କରିପାରିବା। ସେମିତି ଟ୍ରେଡିଂ ଆମେ ଫ୍ୟୁଚର ଆଣ୍ଡ ଅପସନରେ କରିପାରିବା, କିଛି କମୋଡିଟି ମାର୍କେଟରେ କରିପାରିବା, ଯେମିତିକି ଅଏଲ ଗ୍ୟାସ୍ ଆ ଉପରେ କରିପାରିବା। ତ ଆମେ ଏଇ ଦୁଇଟି ଜିନିଷ କରିପାରିବା। ट्रेडिंग नॉर्मली इन्वेस्टिंग तो आम समस्ते जानीचे, बट ट्रेडिंग गोटे आम फोकस करवा दरकार। ट्रेडिंग आम केमी करुचे, क्या क्या करुचे, मुझे आपको आउ थे जनईदेवी। फ्यूचर एंड ऑप्शन रे हमें ट्रेडिंग करुचे, कमोडिटी मार्केट रे हमें ट्रेडिंग करुचे। तापर एटा ए पीपीटी रो मेन मुख्य कारण है करेन्सी। करेन्सी रे भी हमें ट्रेडिंग करि परिबा, जहा को कि फॉरेक्स ट्रेडिंग कहउचंती, जो थरे कि हमें करेन्सी ऊपर ट्रेडिंग करू। जेमिति हमर अमेरिकन मनी हे गला डॉलर, इंडियन मनी हे गला आईएनआर। तो आईएनआर आउ डॉलर को नहीं करी हमें ता विषय रे किछि डिफरेंस करी हमें ट्रेडिंग करि परिबा। तार कोनोसी प्रकार तार किछि अछि, किछि सिस्टमैटिक अछि, को केमिति केबे डॉलर बढ़िबो, केबे डॉलर कमिबो, हमें ता सेही कथा को हम माइंड रे डिसाइड करी हमें ता ऊपर ट्रेडिंग करि परिबा। तो करेन्सी ଏବେ ତ ଆମର ଇଣ୍ଡିଆନ୍ ମାର୍କେଟରେ କୌଣସି ପ୍ରକାରର ଯେମିତିକି ଇଣ୍ଡିଆନ୍ ମାର୍କେଟରେ ଆମର ଗ୍ରୋ ହେଇଗଲା, ଅପଷ୍ଟକ୍ସ ହେଇଗଲା, ଏଇ ବ୍ରୋକର ମାନେ ତ ଷ୍ଟାର୍ଟ କରିନାହାନ୍ତି, କିନ୍ତୁ ଅନ୍ୟ ବ୍ରୋକର ମାନେ ଆପଣ ଯେମିତି ଅଲଗା ବ୍ରୋକର ମାନଙ୍କୁ ଡାଉନଲୋଡ୍ କରି ଆପଣ ଆପ୍ଲିକେସନ ଡାଉନଲୋଡ୍ କରି ସେଥିରେ କରେନ୍ସିରେ ଟ୍ରେଡିଂ କରିପାରିବେ। ତ ଆଜି ପାଇଁ ଆମେ ଏତିକି ଜାଣିବା ରହିବା। ଥ୍ୟାଙ୍କ ୟୁ এই ভিডিওটি ଦେଖିଥିବାରୁ। ଆଗକୁ ଯଦି ଆପଣ ଆମକୁ ସପୋର୍ଟ କରନ୍ତି, ସପୋର୍ଟ କରନ୍ତୁ ମୁଁ କହିବି, କାରଣ ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ଆମେ ଆଗକୁ ଅନ୍ୟ ଭିଡ଼ିଓ ବନେଇ ପାରିବୁ, ଆପଣଙ୍କୁ ସେୟାର କରିପାରିବୁ। ଥ୍ୟାଙ୍କ ୟୁ।